ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ବାପା ବୋଉ କ'ଣ କଥା ହେଉଛନ୍ତି ଆଉ ବାପାଙ୍କ ବୋଉଙ୍କ ମୁହଁରୁ ଟିକେ ଶୁଣିବା। ଧର ପରିବା ବାହାରିଲା, ଏତେ ରେଟ୍ ହୁଅନ୍ତାନି। ଆଉ ସାରୁ ଗୋଟେ ସବୁବେଳେ 50 60 ଲେଖା, 60 70 ପର୍ଯ୍ୟନ୍ତ ବିକ୍ରି ହେଉଛି। ସମସ୍ତେ ଯଦି ବାଡ଼ିରେ କିଛି କିଛି ଲଗାନ୍ତେ, ସମସ୍ତେ ଖାଆନ୍ତେ, ଏତେ ରେଟ୍ ହୁଅନ୍ତାନି। ପରିଶ୍ରମ କରିକି ଲଗା ହେଇଛି ବୋଲି ବିକ୍ରି କଲ କି କାହାକୁ ଦିଟା ଦେଲ କି ନିଜେ ଖାଇଲ କି ଘରୁ ଖାଇବ, ବାହାର କରିବ ଖାଇବ। ଆଉ ଏ ରେଟ୍ କେହି ତ ନଗେଇବେନି, ଆଉ ରେଟ୍ କାହିଁକି ନ ହବ ସବୁ ଜିନିଷ? ନା, ଆମର ଏଥର କାକୁଡ଼ି ଆଉ ବୋଇତାଳୁ ନିଜେ ତଳା ପକେଇଲ, ତଳା ପକେଇକି ଦେଖ ତ, ସାର ମସଲା ବେଶୀ ଦରକାର ନାହିଁ। ଅଳ୍ପ ଟିକେ ସାର ଦେନେ ଦେଲ, ନଦେଲେ ନାହିଁ। କୋଡ଼ି ମାଡ଼ିକି ପରିଶ୍ରମ କରିକି କଲେ ହବ। କମ ସେ କମ ନିଜେ ତ ଘରେ ଖାଇପାରିବ, ବନ୍ଧୁବାନ୍ଧବଙ୍କୁ କାହାକୁ ଦୁଇଟା ଦେଇପାରିବ। ସମସ୍ତେ ତ ହେଇଗଲେ କୋଡ଼ିଆ, କରିବା ପାଇଁ କେହି ରାଜି ହେବେନି। ମାଟି ସାଙ୍ଗରେ, ପଶୁଧା ସାଙ୍ଗରେ ଲଢ଼େଇ କରିକି, ପରିଶ୍ରମ କରିକି ଖଟିଲେ ହବ। ଏଥର ଟିକେ ପରିବା ତ ତୁମେ କରିବନି, ତୁମେ କରିବନି, ମୁଁ କରିବିନି, ସେ କରିବନି, ବାସ ସମସ୍ତେ କିଣିକି ଖାଇବ। ଆଉ ରେଟ୍ କାହିଁକି ନ? ନିଜ ବିଲରେ କାମ କରିବା ପାଇଁ ଲାଜ କର। ନିଜ ଘରେ, ମୁଁ ନିଜ ବାଡ଼ି ଘରେ ହାଣି ମାରିକି କରିବି, ନାଜ କ'ଣ? ମୁଁ ଚୋରି କରୁଛି ନା? ଯାହାର ବି ଯେତିକି ଜାଗା ଭଲ ମନ୍ଦ ସବୁ ଅଛି, ଆମେ ନିଜେ ଯଦି କିଛି ପରିଶ୍ରମ କରିକି ଯଦି କିଛି ଆମେ କରନ୍ତେ, ପରିବା ଏତେ ରେଟ୍ ହୁଅନ୍ତାନି। ଆମେ ତ ଆମ ଦୋଷ, ଆମେ ସବୁ ନିଜେ କରିବାନି, ରେଟ୍ ତ ହବ ନା।